ଏଇ ଦୀପାବଳିରେ ସମସ୍ତେ ଚାରୁଚକିତ। ପୁଣି କାହା ପାଇଁ ଚନ୍ଦନ ଆଉ ଶୁଭ୍ର ରଜନୀଗନ୍ଧାର ସ୍ତବକ ତ ଆଉ କାହା ପାଇଁ ଦୀପାବଳି କଣ୍ଟକିତ କେତକୀ। କିନ୍ତୁ ଏଇ ଦୀପାବଳିରେ ତମେ ମୋ ପାଖରେ ନ ରହିବା ବୋଧେ କେଉଁ ଅପୁଷ୍ପ ଗୋଲାପର ଭଣ। ଯଦି ତୁମେ ଆସ ଏଥର ସେଇ ଦୀପାବଳି ସନ୍ଧ୍ୟାରେ ମୁଁ ସୀତାମାଙ୍କ ପରି ସଜେଇ ହୋଇ ରହିବି ତମ ଅପେକ୍ଷାରେ। ପରେ ପଛେ ମୋତେ ଅଗ୍ନି ପରୀକ୍ଷା ଦେବା ପାଇଁ ହଉ। ଗଭାରେ ଲଗାଇବି ରଜନୀଗନ୍ଧା ଆଉ ମଲ୍ଲୀର ଗଜରା, ମୁଣ୍ଡରେ ଦେଇଥିବି ଗୋଟିଏ ରକ୍ତର ଲଢ଼ଣୀର ହାତେ ଓଢ଼ଣା। ସନ୍ଧ୍ୟାରେ ବଡ଼ ବଡ଼ିଆଙ୍କୁ ଡାକି କାଉଁରୀ କାଠିର ସେ ନିଆଁରେ ଟିକେ ଝାପ୍ସା ଦିଶୁଥିବା ମୁହଁଟି ତମର ମୋ ଦୀପାବଳିକୁ ସୂର୍ଯ୍ୟ କରିଦେବ ବୋଧେ। ପୂଜା ଭୋକରେ ମୋ ସହ ଭାଗ ବସେଇ ମୋତେ ତମର ଅର୍ଦ୍ଧାଙ୍ଗୀନ ଆରାଧ୍ୟ କରିଦେବ। ହଁ, ତୁମେ ଯଦି ଆସ ଏଇ ଦୀପାବଳିରେ ମୋ ପାଇଁ ତୁମେ ଭୋଗ ଆଣିବ, ଆସିବ ଆଉ ମୋ ଦୀପାବଳିକୁ ତୁମେ କରିଦେବ।